ଆହ୍ୱାନ ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମାସିକ ଓଡ଼ିଆ ସାହିତ୍ୟ ଇ ପତ୍ରିକା ଆମ ପୋଡକାଷ୍ଟ ଶୁଣିପାରିବେ ଏହି 30 ସେକେଣ୍ଡର ବିଜ୍ଞାପନ ପରେ। ଜହ୍ନମାମୁଙ୍କୁ ପଢ଼ିଥିବା ଓ ଏହାର ବିଶିଷ୍ଟ ଚିତ୍ରଶିଳ୍ପୀ ଶଙ୍କରଙ୍କୁ ଜାଣିନଥିବା ଏମିତି ହୁଏତ ଖୁବ୍ କମ୍ ପାଠକ ଥିବେ। ଜହ୍ନମାମୁର ସ୍ୱତନ୍ତ୍ରତା ଥିଲା ଏହାର କଥାକୁହା ଜୀବନ୍ତ ରଙ୍ଗୀନ ଛବି ସବୁ। ଏହା ସତ ଯେ ଆଜିକାର ଅନେକ ପ୍ରତିଷ୍ଠିତ ପେସାଦାର ତଥା ସୌଖୀନ ଚିତ୍ରଶିଳ୍ପୀମାନେ ଜହ୍ନମାମୁର ଛବି ଦେଖି ଦେଖି ହିଁ ଚିତ୍ରକାରରେ ଶ୍ରୀ ଗଣେଶ କରିଛନ୍ତି। ଜହ୍ନମାମୁ ପତ୍ରିକାଟେ ବଜାରରୁ କିଣି ଆଣିଲେ ମୁଁ ତାର ଛବିଗୁଡ଼ିକୁ ପ୍ରଥମେ ତନ୍ନତନ୍ନ କରି ଦେଖିଥାଏ। ଛବି ତଳେ ଚିତ୍ରଶିଳ୍ପୀଙ୍କ ଦସ୍ତଖତକୁ ଲୁଚେଇ ଦେଲେ ବି ଛବିରୁ ଅନାୟାସରେ ମୁଁ ଏହାର ଚିତ୍ରକରଙ୍କ ନାଁ କହିଦିଏ ନିର୍ଭୁଲରେ। ଜହ୍ନମାମୁର କିଛି ପ୍ରସିଦ୍ଧ ଚିତ୍ରଶିଳ୍ପୀ ହେଲେ ରାଜି, ଜୟ, ଚିତ୍ର, ଭାପା, ବୀର, ଶକ୍ତି। ତେବେ ଶଙ୍କର ହିଁ ଜହ୍ନମାମୁର ଲୋକପ୍ରିୟ ଓ ସବୁଠାରୁ ସଫଳତମ ଚିତ୍ରଶିଳ୍ପୀର ମର୍ଯ୍ୟାଦା ପାଇଥିଲେ। ବେଳେବେଳେ ଲାଗେ ଶଙ୍କର ଜହ୍ନମାମୁ ଲାଗି ହିଁ ଜନ୍ମ ନେଇଥିଲେ। ଶଙ୍କରଙ୍କ ପୁରା ନାମ କେ ଚନ୍ଦ୍ରଶେଖରନ୍ ଶିବଶଙ୍କରନ୍। ଜହ୍ନମାମୁ ଧାରାବାହିକ ବେତାଳ କଥା କହିଲେ ଶଙ୍କରଙ୍କ ଅଙ୍କିତ ସେହି ଚିତ୍ର ଆପେ ଆପେ ମନେ ପଡ଼ିଯାଏ। ପଶ୍ଚାଦମୁଖୀ ରାଜା ବିକ୍ରମାର୍କ, କାନ୍ଧରେ ସବରୂପୀ ବେତାଳ, ରାଜାଙ୍କ ହାତରେ ଉନ୍ମୁକ୍ତ ଏକ ତରବାରୀ, ତା ସହ ଶ୍ମଶାନର ପାଣ୍ଡୁର ଭୟାକୁଳ ଛବିଟିଏ। ଶଙ୍କରଙ୍କର ଜନ୍ମ ତାମିଲନାଡ଼ୁର ଇରୋଡ଼ଠାରେ 19 ଜୁଲାଇ 1924। ଶଙ୍କରଙ୍କର ବାପା ଜଣେ ଶିକ୍ଷକ ଥିଲେ। ଶଙ୍କର ପିଲାଟି ଦିନରୁ ଚିତ୍ରକଳା ପ୍ରତି ଖୁବ୍ ଆକର୍ଷିତ ଥିଲେ। 1941ରେ ଶଙ୍କର ବିଦ୍ୟାଳୟ ଶିକ୍ଷା ଶେଷ କରି ମାଡ୍ରାସ ସରକାରୀ ଚାରୁକଳା ବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଠାରୁ ଉତ୍ତୀର୍ଣ୍ଣ ହେବା ପରେ ସେ କିଛି ବିଜ୍ଞାପନ ସଂସ୍ଥା ଓ ପ୍ରକାଶକ ସଂସ୍ଥାରେ ସ୍ୱଳ୍ପ ବେତନରେ କାମ କରୁଥିଲେ। 1952ରେ ଜହ୍ନମାମୁର ସୁଯୋଗ୍ୟ ସମ୍ପାଦକ ନାଗିରେଡ଼ି ତାଙ୍କୁ ଜହ୍ନମାମୁରେ ଡାକି ଦେଇଥିଲେ ଓ ମାସକୁ 350 ଟଙ୍କା ଦରମା ଦେଲେ। ସେବେଠାରୁ ସେ ଜହ୍ନମାମୁ ପାଇଁ ଜଣେ ସମର୍ପିତ ଚିତ୍ରଶିଳ୍ପୀ ଭାବେ ରହିଆସିଛନ୍ତି। ଶେଷ ପର୍ଯ୍ୟନ୍ତ ଶଙ୍କରଙ୍କ ହାତରେ ତୁଳି କଥା କହୁଥିଲା। ବ୍ୟକ୍ତିଗତ ଭାବରେ ମୁଁ ଜହ୍ନମାମୁର ଛବି ଦେଖି ଦେଖି ବିଶେଷତଃ ଶଙ୍କରଙ୍କ ଜ୍ୟାମିତିକ ରେଖାଚିତ୍ର, ରଙ୍ଗଚୟନ, ଚିତ୍ର ଉପରେ ରଙ୍ଗର ବିଚ୍ଛୁରଣ, ନିଖୁଣ ପରିସ୍ଫୁଟନ, ଚିତ୍ର ଚରିତ୍ରଙ୍କ ଲାସ୍ୟ ଅଙ୍ଗଭଙ୍ଗୀ ଓ ଆହୁରି ଅନେକ କିଛିକୁ ଅନୁକରଣ କରିଆସିଛି। ଅନେକ ଦିନ ଯାଏ ମୁଁ ତାଙ୍କୁ ଜଣେ ଓଡ଼ିଆ ଭାବେ ମନେ କରୁଥିଲି। ଆଜି 29 ସେପ୍ଟେମ୍ବର 2020 97 ବର୍ଷ ବୟସରେ ଏହି ମହାନ ଚିତ୍ରଶିଳ୍ପୀଙ୍କ ନିଧନ ହୋଇଛି। ତେବେ ନିଜ ନିରଳସ ସାଧନା ଓ ଜଣେ ପେସାଦାର ତଥା ମର୍ଯ୍ୟାଦାବନ୍ତ ଶିଳ୍ପୀ ଭାବେ କୋଟି କୋଟି ଚିତ୍ରଶିଳ୍ପୀଙ୍କୁ ଆଜିର ଡିଜିଟାଲ ଦିନରେ ପ୍ରଭାବିତ କରିଥିବା ଶଙ୍କରଙ୍କ ପରି ଆଉ ଜଣେ ବ୍ୟକ୍ତି ବିରଳ ନିଶ୍ଚୟ। ତାଙ୍କ ଅବର୍ତ୍ତମାନରେ ତାଙ୍କ ପ୍ରତି ଅକୁଶଳ ଶ୍ରଦ୍ଧାଞ୍ଜଳି ଓ ଶେଷ ପ୍ରଣାମ ଜଣାଉଛି। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା ସମସ୍ତ ପୋଡକାଷ୍ଟକୁ ନିଜ ବନ୍ଧୁମାନଙ୍କ ସହ ଶେୟାର କରନ୍ତୁ। ଧନ୍ୟବାଦ।